ପିଲାମାନେ ଆପଣଙ୍କ ପାଇଁ ଆଜି ଗୋଟେ ବହୁତ ବଡ଼ ଖୁସି ଖବର ଅଛି। ସେ ଖୁସି ଖବରଟି କ'ଣ ନା, ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ବା SSC GD କନଷ୍ଟେବଲ୍ ପାଇଁ ଯେଉଁ ଫର୍ମ ଆମେ ପକାଇଥିଲେ, 21,271 ପୋଷ୍ଟ ପାଇଁ ଯେଉଁ ଫର୍ମ ପଡ଼ିଥିଲା, ତା'ର ରିଟର୍ନ ଟେଷ୍ଟର ଡେଟ୍ ଆଜି ରିଲିଜ୍ ହୋଇଛି। ଦେଖନ୍ତୁ, ଇଏ ହେଉଛି ଷ୍ଟାଫ୍ ସିଲେକ୍ସନ୍ କମିଶନ୍ର ଅଫିସିଆଲ୍ ୱେବସାଇଟ୍। ଏଇ ୱେବସାଇଟ୍ରେ ସେ ନୋଟିସ୍ଟା ରିଲିଜ୍ ହୋଇଛି, ଆପଣ ଦେଖିପାରୁଥିବେ। ଇଏ ହେଉଛି 7 ସେପ୍ଟେମ୍ବର 2021। ଏଇ ନୋଟିସ୍ଟା ହେଉଛି SSC GD ଆମର ରିଟର୍ନ ଟେଷ୍ଟର ନୋଟିସ୍। ତ ଏ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଭିଡ଼ିଓରେ ମୁଁ କହିବି ଯେ ରିଟର୍ନ ଟେଷ୍ଟ କେବେଠାରୁ କେବେ ଯାଏଁ ହେବ। ଯଦି ଆପଣ ଏଇ ଭିଡ଼ିଓ ନୋଟିସ୍ର PDF ପାଇବା ପାଇଁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ମୁଁ ଡେସ୍କ୍ରିପ୍ସନରେ ଦେଇଦେଇଛି। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, ଆପଣ ସବୁ ପ୍ରକାର ଜବ୍ ରିଲେଟେଡ୍ ଇନଫର୍ମେସନ୍ ଆମ ଟେଲିଗ୍ରାମ ଚ୍ୟାନେଲରେ ପ୍ରଥମେ ମିଳିବ। ଦେଖନ୍ତୁ, ଏଇଠି ହେଉଛି ସେଇ ନୋଟିସ୍ ଯେଉଁଟାକି ମୁଁ SSC ବା ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଫିସିଆଲ୍ ୱେବସାଇଟ୍ରୁ ଡାଉନଲୋଡ଼୍ କଲି। ସେଇ ନୋଟିସ୍ଟା ଡାଉନଲୋଡ଼୍ କରିଛି। ଦେଖନ୍ତୁ, ଏଇଥିରେ ଆମର ଲେଖା ଅଛି ଯେ ଷ୍ଟାଫ୍ ସିଲେକ୍ସନ୍ କମିଶନର ଯେଉଁ SSC GD କନଷ୍ଟେବଲର ରିକ୍ରୁଟମେଣ୍ଟର ଯେଉଁ ରିଟର୍ନ ଟେଷ୍ଟ ତାହା କେବେ ହେବ। ଦେଖନ୍ତୁ, 4 ନମ୍ବରରେ ଦେଖନ୍ତୁ, କନଷ୍ଟେବଲ GD ତା'ର କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେବ କେବେରୁ କେବେ ନା 16/11/2021 15/12/2021 ମାନେ 16 ନଭେମ୍ବର 2021 15 ଡିସେମ୍ବର 2021 ମଧ୍ୟାହ୍ନରେ ହେବ। ଆରି ଭିତରେ ଆପଣ ଏକ୍ଜାମିନେସନ୍ଟି ହେବ। ସେ ଏକ୍ଜାମିନେସନ୍ଟି କେମିତି ହେବ, କମ୍ପ୍ୟୁଟର ବେସ୍ଡ ହେବ, କମ୍ପ୍ୟୁଟର ବେସ୍ଡ ହେବ। ଆଉ ଆପଣଙ୍କୁ ବହୁତ ଟାଇମ୍ ମିଳିଗଲା। ଦେଖନ୍ତୁ, ଆଜି ହେଉଛି 7 ସେପ୍ଟେମ୍ବର ମାନେ 7 ଅକ୍ଟୋବର, 7 ନଭେମ୍ବର, 7 ଡିସେମ୍ବର ଆପଣଙ୍କୁ 3 ମାସର ଟାଇମ୍ ମିଳିଲା। 3 ମାସର ଟାଇମ୍ ଆପଣଙ୍କୁ ମିଳୁଛି। ଆପଣ ଯଦି ଆଜିଠୁ ଭଲସେ ପଢ଼ାପଢ଼ି କରିବେ ତେବେ ନିଶ୍ଚୟ ଏ ଏକ୍ଜାମ୍କୁ କ୍ରାକ୍ କରିପାରିବେ। ଯେମିତି ଆପଣ 10th ବେଳେ ପୁରା ମନ ଲଗେଇକି ପାଠ ପଢ଼ନ୍ତି, ସେମିତି ଆପଣଙ୍କୁ 3 ମାସେ ମିନିମମ୍ 8 ଘଣ୍ଟାରୁ 10 ଘଣ୍ଟା ପାଠ ପଢ଼ିବାକୁ ପଡ଼ିବ। ଯଦି ଆପଣ ମିନିମମ୍ 8 ଘଣ୍ଟାରୁ 10 ଘଣ୍ଟା ପାଠ ପଢ଼ନ୍ତି, ତାହେଲେ ନିଶ୍ଚୟ ଆପଣ ଏ ଏକ୍ଜାମିନେସନ୍ କ୍ରାକ୍ କରିପାରିବେ। ତେଣୁକରି କିଛି ନ ଭାବିକି ଆପଣଙ୍କର 3 ମାସେ ପୂର୍ବରୁ ଯେହେତୁ SSC ଆପଣଙ୍କୁ ନୋଟିସ୍ ଦେଇଦେଲା ଯେ 3 ମାସ ପରେ ମୁଁ ଏକ୍ଜାମିନେସନ୍ କରିବି, ତ ଆପଣ ପାଠ ପଢ଼ନ୍ତୁ, କିଛି ଭାବନ୍ତୁ ନାହିଁ, ଆପଣ ନିଶ୍ଚୟ ଏ ଏକ୍ଜାମ୍କୁ କ୍ରାକ୍ କରିପାରିବେ। ଦେଖନ୍ତୁ, ଏଇ ନୋଟିଫିକେସନ୍ରେ ବି ଆହୁରି ଅଛି, ଆମର ଦିଲ୍ଲୀ ସବ୍ ଇନ୍ସପେକ୍ଟର ଯେଉଁ ବାହାରିଥିଲା ତା'ର Paper 2 ଏକ୍ଜାମିନେସନ୍ ବି 8/11 ଅଛି। ତା ପାଇଁ ବି ଗୋଟାଏ ନୋଟିଫିକେସନ୍ରେ 4ଟି ଜିନିଷ ବାହାରିଛି। ଷ୍ଟେନୋଗ୍ରାଫର Group C Group D ଯେଉଁ ଏକ୍ଜାମିନେସନ୍ ଅଛି, କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍, ତାର ପାଇଁ ବି ନୋଟିସ୍ ବାହାରିଛି। ଆଉ କମ୍ବାଇଣ୍ଡ ହାୟର ସେକେଣ୍ଡାରୀ ଯେଉଁ +10, +2 ଲେବୁଲ୍ ଏକ୍ଜାମିନେସନ୍ ହୁଏ, ତା ବି ଏଇ ନୋଟିସ୍ରେ ବାହାରିଛି। ଏଇ ଯେଉଁ ସବୁ ନୋଟିସ୍ ଏ ପ୍ରତିବର୍ଷ ବାହାରେ, ଦିଲ୍ଲୀ ପୋଲିସ ହେଉ, କମ୍ବାଇଣ୍ଡ ହାୟର ସେକେଣ୍ଡାରୀ ଏଜୁକେସନ୍ ଯେଉଁ ଏକ୍ଜାମିନେସନ୍ ହେଉ, ଆଉ ଷ୍ଟେନୋଗ୍ରାଫର ଯେଉଁ ହେଉ, ସେ ସବୁ ପ୍ରତିବର୍ଷ ବାହାରେ ସବୁ ଏକ୍ଜାମିନେସନ୍ ଗୋଟାଏ ନୋଟିସ୍ରେ ସେ ବାହାର କରିଛି। ତେଣୁ ଆପଣ ଭଲସେ ପ୍ରିପେୟାର ହୁଅନ୍ତୁ, ନିଶ୍ଚୟ ଏଇ ଏକ୍ଜାମିନେସନ୍କୁ କ୍ରାକ୍ କରିପାରିବେ। ଦେଖନ୍ତୁ, ଆମର ଯେଉଁ ଓଡ଼ିଶା ପୋଲିସର ଯେଉଁ ସିଭିଲ କନଷ୍ଟେବଲ ବା ଡିଷ୍ଟ୍ରିକ୍ଟ ପୋଲିସର ଯେଉଁ ରୁଲ୍ ରେଗୁଲେସନ୍ ସବୁ ଚେଞ୍ଜ ହୋଇଛି, କାଲି ଯେଉଁ ମୁଁ ଭିଡ଼ିଓଟି କରିଥିଲି ଆପଣଙ୍କ ଡିଟେଲ୍ସ ସବୁ ଜଣାଇ ଦେଇଥିଲି, ତ ତା ପାଇଁ ବି ପଢ଼ାପଢ଼ି କରନ୍ତୁ। ଦେଖନ୍ତୁ, ସେଥିରେ ତ ଆମର 100 ମାର୍କ ରିଟର୍ନ କରିଦେଲା, ତେଣୁକରି ଆପଣଙ୍କୁ ରିଟର୍ନ ହିଁ ପଢ଼ିବା ପାଇଁ ପଡ଼ିବ। SSC GD ପାଇଁ ପଢ଼ାପଢ଼ି କଲେ ସେଇଟା 2 ଆଡ଼କୁ ପାଇବ, ଠିକ୍ ଅଛି। ଆପଣ SSC GD ପାଇଁ ହେବ, ପ୍ଲସ୍ ଆମର ଯେଉଁ ଓଡ଼ିଶା ପୋଲିସର ଯେଉଁ ଏକ୍ଜାମିନେସନ୍ ବାହାରିବ ତା ପାଇଁ ବି ଠିକ୍ସେ ହେବ। ତେଣୁକରି ଟୋଟାଲି ଚିନ୍ତା କରନ୍ତୁ ନାହିଁ, ପାଠରେ ପୁରା ଧ୍ୟାନ ଦିଅନ୍ତୁ। SSC GD ଆରାମସେ ଆପଣଙ୍କର ବହୁତ ପୋଷ୍ଟ ଅଛି, 21,271 ପୋଷ୍ଟ ଅଛି, ଆପଣ ନିଶ୍ଚୟ ଗୋଟେ ପୋଷ୍ଟ ପାଇବେ। ଆପଣ କାହା କିଛି ନ ଭାବିକି ଭଲସେ ପାଠ ପଢ଼ାପଢ଼ି କରନ୍ତୁ, ଭଲ GK ବହି, ଲୁସେଣ୍ଟର GK ବହି ଆଣନ୍ତୁ, ମ୍ୟାଥମେଟିକ୍ସ RS ଅଗ୍ରୱାଲର ମ୍ୟାଥମେଟିକ୍ସ ବହି ଆଣନ୍ତୁ, ବହି ଆଣିକି ପାଠ ପଢ଼ାପଢ଼ି ଆରମ୍ଭ କରନ୍ତୁ। ନିଶ୍ଚୟ 3 ମାସ ଟାଇମ୍ ଆପଣଙ୍କ ହାତରେ ଅଛି, ଆପଣ ନିଶ୍ଚୟ ଏ ଏକ୍ଜାମିନେସନ୍ କ୍ରାକ୍ କରିପାରିବେ। ତ ଏଇ ନୋଟିଫିକେସନ୍ର ଯେଉଁ କପି ଯଦି ଆପଣ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପ୍ସନ୍ ବକ୍ସରେ ମୁଁ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଦେଇଦେଇଛି, ସେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ଆପଣ ଏ ଲିଙ୍କ ପାଇପାରିବେ। ସବୁ ପ୍ରକାର ଯେତେ ପ୍ରକାର ନୋଟିଫିକେସନ୍ ଆସୁଛି ଆମ ଟେଲିଗ୍ରାମ ଚ୍ୟାନେଲରେ ପ୍ରଥମେ ମିଳୁଛି, ତେଣୁକରି ଆମ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିକି ଆପଣ ପାଇପାରିବେ। ଯଦି ଆପଣ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ସବୁ ପ୍ରକାର ରିଲେଟେଡ଼୍ ଜବ୍ ରିଲେଟେଡ଼୍ ଭିଡ଼ିଓ ଆମ ଚ୍ୟାନେଲରେ ପ୍ରଥମେ ଅପଲୋଡ଼୍ ହୁଏ। ଧନ୍ୟବାଦ।